ରେକର୍ଡରେ ଭରପୁର ପ୍ରଥମ ଟେଷ୍ଟ ମ୍ୟାଚ୍ ବଦଳିଲା 19 ବର୍ଷର ଇତିହାସ। କେଉଁ ଖେଳାଳି ଏବଂ କେଉଁ କେଉଁ ରେକର୍ଡ କରିଛନ୍ତି ଆସନ୍ତୁ ଜାଣିବା। ନାଗପୁରରେ ଖେଳାଯାଇଥିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତର ରୋମାଞ୍ଚକର ବିଜୟ ହୋଇଛି। ସେଥିପାଇଁ ଇତିହାସରେ ନାଗପୁର ବହୁତ ବଡ଼ ରେକର୍ଡ ଭାଙ୍ଗିଛି। ପ୍ରଥମ ରେକର୍ଡ ଏହା ଯେ ନିଜ ଘରେ ଅଷ୍ଟ୍ରେଲିଆ ଠାରୁ ମ୍ୟାଚ୍ ସବୁଠାରୁ ବଡ଼ ଜିତିବା ହାସଲ କରିଛି ଭାରତ। କାରଣ ଭାରତ ଅଷ୍ଟ୍ରେଲିଆ ଠାରୁ ତାର ସବୁଠାରୁ କମ୍ ରନ୍ରେ ହିଁ ଅଲ୍ ଆଉଟ୍ କରିଦେଇଥିଲା ମାତ୍ର 51 ରନ୍ରେ। 19 ବର୍ଷ ପରେ ଅଷ୍ଟ୍ରେଲିଆ ଭାରତରୁ ସବୁଠାରୁ ଖରାପ ପ୍ରଦର୍ଶନ କରିଛି। ରୋହିତ ଶର୍ମା କଲେ ରେକର୍ଡ କାରଣ 3ଟି ଫର୍ମାଟରେ ଶତକ ହାସଲ କରିବା ସେ ଭାରତର ପ୍ରଥମ ଅଧିନାୟକ ହୋଇଛନ୍ତି ଏବଂ ନାଗପୁରରେ ଟେଷ୍ଟ ମ୍ୟାଚ୍ରେ ପ୍ଲେୟାର ଅଫ୍ ଦ ମ୍ୟାଚ୍ ହୋଇଥିବା ରବୀନ୍ଦ୍ର ଜାଡେଜା ଇତିହାସ ରଚନା କରିଛନ୍ତି। କାରଣ ଅଷ୍ଟ୍ରେଲିଆ ବିରୁଦ୍ଧରେ ରବୀନ୍ଦ୍ର ଜାଡେଜା ପ୍ରଥମ ଦିନରେ 5ଟି ୱିକେଟ୍ ନେବା ସହିତ 84 ରନ୍ର ବ୍ୟାଟିଂରେ କରିଥିଲେ ଏବଂ ଟେଷ୍ଟ କ୍ରିକେଟରେ ଏପରି କରିବା ତାଙ୍କର 6ଥର ହୋଇଗଲାଣି। ଏଥିସହିତ ଭାରତ ଦଳର ଅନ୍ୟ ଜଣେ ଅଲରାଉଣ୍ଡର ଅକ୍ଷଲ ପଟେଲ ନିଜର ଟେଷ୍ଟ ଇତିହାସରେ ସବୁଠାରୁ ଅଧିକ ରନ୍ କରିଛନ୍ତି ଏବଂ ସବୁଠାରୁ ବଡ଼ ରେକର୍ଡ ଏହା ଯେ ମହମ୍ମଦ ସାମି ବିରାଟ କୋହଲିଙ୍କ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। କାରଣ ଟେଷ୍ଟ କ୍ରିକେଟରେ ବିରାଟ କୋହଲିଙ୍କ ନାମରେ 24ଟି ଛକା ରହିଛି କିନ୍ତୁ ମହମ୍ମଦ ସାମି ଟେଷ୍ଟ କ୍ରିକେଟରେ 25ଟି ଛକା ଲଗାଇବା ସହିତ ବିରାଟ କୋହଲିକୁ ପଛରେ ପକାଇ ଦେଇଛନ୍ତି। ଆପଣଙ୍କ ମାନଙ୍କ ମତରେ କାହାର ରେକର୍ଡ ସବୁଠାରୁ ଭଲ ଲାଗିଲା କମେଣ୍ଟ କରି କୁହନ୍ତୁ।